ତ ପିଲାମାନେ, ଆଜି ଆମେ ଜାଣିବା ମହାପୁରୁଷଙ୍କ ବିଷୟରେ। ପ୍ରଥମ କ୍ୱେଶ୍ଚନଟି ହେଉଛି, କିଏ ଉତ୍କଳମଣି ଭାବେ ପରିଚିତ? Option A Mahatma Gandhi, option B Gopabandhu Das, option C Lal Bahadur Shastri, option D Bal Gangadhar Tilak. ଏହାର ଆନ୍ସର୍ଟି ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ଦ୍ୱିତୀୟ କ୍ୱେଶ୍ଚନଟି ହେଉଛି, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? Option A Cuttack, option B Sambalpur, option C Bhubaneswar ଏବଂ ଅପସନ୍ ଡି ମୟୂରଭଞ୍ଜ। ଏହାର ଆନ୍ସର୍ଟି ହେଉଛି ଅପସନ୍ ଏ କଟକ। ତୃତୀୟ କ୍ୱେଶ୍ଚନଟି ହେଉଛି, ମଧୁ ବାରିଷ୍ଟର ବୋଲି କାହାକୁ କୁହାଯାଏ? Option A Madhusudan Das, option B Gopabandhu Das, option C Gopal Das, option D Jagannath Das. ଏହାର ଆନ୍ସର୍ଟି ହେଉଛି ଅପସନ୍ ଏ ମଧୁସୂଦନ ଦାସ। ଚତୁର୍ଥ ପ୍ରଶ୍ନଟି ହେଉଛି, ଇଂରାଜୀ ସୈନ୍ୟମାନଙ୍କୁ କିଏ ଡଙ୍ଗାରେ ପାରି କରାଇ ନ ଦେଇ ଗୁଳିରେ ପ୍ରାଣ ହରାଇଥିଲେ? Option A Lala Lajpat Rai, option B Rabindranath Thakur, option C doctor Rajendra Prasad, option D Baji Raut. ଏହାର ଆନ୍ସର୍ଟି ହେଉଛି ଅପସନ୍ ଡି ବାଜି ରାଉତ। ଆମ ପଞ୍ଚମ ପ୍ରଶ୍ନଟି ହେଉଛି, ଗୌରୀଶଙ୍କରଙ୍କୁ କି ଉପାଧି ଦିଆଯାଇଅଛି? Option A Dharmveer, option B Chakraveer, option C Karmaveer, option D ଜାତିବୀର। ଏହାର ପ୍ରକୃତ ଉତ୍ତରଟି ହେଉଛି ଅପସନ୍ ସି କର୍ମବୀର। ଆଜିର ଶେଷ ପ୍ରଶ୍ନଟି ହେଉଛି, ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଅଛି? ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଅଛି? Option A Mahatma Gandhi, option B Vivekananda, option C Kalidas, option D Jagannath Das. ଏହାର ପ୍ରକୃତ ଉତ୍ତରଟି ହେଉଛି ଅପସନ୍ ଡି ଜଗନ୍ନାଥ ଦାସ। ତ ପିଲାମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଏପରି ଭାବରେ ଗାଇଡ଼ ଭିଡ଼ିଓ ଆପଣଙ୍କ ପାଖକୁ ସେଣ୍ଡ କରିଦେବୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।